ତମେ ଯଦି ନିଜ ଜୀବନରେ ଅନ୍ୟକୁ ଦାମୀ କରିବ ତେବେ ତାଙ୍କ ଜୀବନରେ ତମେ ଶସ୍ତା ହେଇଯିବ। ଜୀବନ କେବେ ସହଜ ହେବାର ନାହିଁ। ନିଜକୁ ନିଜେ ହିଁ ମଜବୁତ ହେବାକୁ ପଡ଼ିବ। ପ୍ରତିଶୋଧ ତ ଶତ୍ରୁମାନେ ନିଅନ୍ତି, ଆମେ ତ କ୍ଷମା କରି ମନରୁ ହିଁ କାଢ଼ିଦେଉ। ସୁନ୍ଦରତା ନା ଚେହେରାରେ ଥାଏ ନା ପରିଧାନରେ। ଏଇ ନଜର ଯାହାକୁ ଚାହେଁ ତାକୁ ସୁନ୍ଦର ବନେଇ ଦିଏ। ତମେ ଯାହା ପାଇଁ ନିଜର ମୂଲ୍ୟବାନ ସମୟ ବର୍ବାଦ କରୁଛ, ଦିନେ ସେ ହିଁ ତୁମକୁ ବର୍ବାଦ କରି ହସିବ। ଓଲଟା ଜବାବ ଦେବା ନିହାତି ଖରାପ କଥା, ହେଲେ ଯଦି ତୁମେ ଚୁପ୍ ହେଇ ଶୁଣିବ, ଲୋକ କହିବାର ସୀମା ଭୁଲି ଯାଆନ୍ତି। କାହା ଉପରେ ବେଶୀ ଅଭିମାନ କରିବା ଅପେକ୍ଷା ନିଜ ଜୀବନରେ ତା'ର ମୂଲ୍ୟ କମେଇ ଦେବା ଭଲ। ଏଇ ଦୁନିଆରେ ପରଖିବା ଲୋକ ବହୁତ ମିଳିଯିବେ, ହେଲେ ସାଥିରେ ଚାଲିବା ପାଇଁ ବହୁତ କମ୍ ମିଳିବେ।